ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି କପ୍ତିପଦା ମିଶନରେ ଯିବ ବିଦ୍ୟାଭାରତୀଙ୍କୁ ଜେରା କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଦୁଇ ଜଣ ମହିଳା ଜେରା କରିବେ ବିଦ୍ୟାଭାରତୀକୁ। ସବୁଠାରୁ ବଡ଼ କଥା ହେଲା, ଦୁଇ ଦୁଇ ଥର ପୁଲିସକୁ ଚକମା ଦେଇଥିବା ବିଦ୍ୟାଭାରତୀ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ କ'ଣ ଉତ୍ତର ଦେବେ। ଉତ୍ତରର କିଛି ତାଳମେଳ ରହିବ ଆଗଥର ଭଳି ନା ଭୁଲ ଭାଲ ହେବ। ସବୁଠାରୁ ବଡ଼ କଥା ହେଲା, ଆମେ କହିପାରିବା ସୌମ୍ୟଙ୍କ ପ୍ରତି ଏତେ ଘୃଣା ଆଉ ଡିଏଫ୍ଙ୍କ ପ୍ରତି ଭଲ ପାଇବା। କ'ଣ ଡିଏଫ୍ଙ୍କ ପ୍ରତି ଅନୈତିକ ସମ୍ପର୍କକୁ ମାନିବେ ବିଦ୍ୟାଭାରତୀ? କାହିଁକିନା ପୂର୍ବରୁ ଯେତେବେଳେ ଡିଏଫ୍ଙ୍କୁ କ୍ରାଇମବ୍ରାଞ୍ଚରେ ଜେରା କରିଥିଲା ସେତେବେଳେ ମଧ୍ୟ ଡିଏଫ୍ ମାନିନଥିଲେ ସମ୍ପର୍କକୁ ନେଇ। ତା ସହିତ ସୌମ୍ୟଙ୍କୁ ରାତି ଅଧିଆ ଡ୍ୟୁଟି ଦେବା ଆଉ କାର୍ଯ୍ୟରେ ହଇରାଣ କରିବା, ବହୁତ କିଛି ଆମେ କହିପାରିବା ଉତ୍ପୀତ କରିବା, ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ଡିଏଫ୍ ମାନିନଥିଲେ। ସବୁଠାରୁ ବଡ଼ କଥା ହେଲା, ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ଆଉ ରାତି ଅଧିଆ ତାଙ୍କ ଘରକୁ ଆସିବା କଥା କିଛି ବି ମାନିନଥିଲେ ଡିଏଫ୍। ଆଜି ଯେହେତୁ ପାଳି ରହିଛି ବିଦ୍ୟାଭାରତୀଙ୍କର, ବିଦ୍ୟାଭାରତୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚାରିବ ସେମ୍ ପ୍ରଶ୍ନ, କ'ଣ ରହିଛି ଅନୈତିକ ସମ୍ପର୍କ ବିଷୟରେ, ଉପର ଲେବୁଲର କାହାର ହାତ ରହିଛି, ଡିଏଫ୍ଙ୍କ ସହିତ ସମ୍ପର୍କ କ'ଣ। ଏକଥା ଯଦି ଆଜି ଖୋଲିଦେବେ, ଯଦି ଆମେ କହିପାରିବା ବିଦ୍ୟାଭାରତୀଙ୍କୁ ଆଜି ଯେହେତୁ ଜେରା ହେଉଛି, କ୍ରାଇମବ୍ରାଞ୍ଚ ଟିମ୍ ଜେରା ହେଉଛି, ତେଣୁ ଯଦି କୌଣସି କଥା ବି ଲିକ୍ ହେଇଯାଏ ବିଦ୍ୟାଭାରତୀଙ୍କ ତରଫରୁ, ତାହେଲେ ଡିଏଫ୍ଙ୍କ ପ୍ରତି ବା ଅନ୍ୟ ଲୋକଙ୍କ ପ୍ରତି ଆମେ କହିପାରିବା ଯିଏ ବି ଆ ସହିତ ସମ୍ପୃକ୍ତ ଅଛନ୍ତି ନିଶ୍ଚିତ ଭାବରେ ସେମାନେ ଭୟଭୀତ ହୋଇସାରିବେନି। ସବୁଠାରୁ ଆମେ କଥା କହିବା ଡିଏଫ୍ଙ୍କ କଥା, ଡିଏଫ୍ଙ୍କ ସହିତ ସମ୍ପର୍କକୁ କ'ଣ ବିଦ୍ୟାଭାରତୀ କହିଦେବେ ନା ଏମିତି ଚୁପ୍ଚାପ୍ ରହିବେ। ଯଦି ସୌମ୍ୟଙ୍କ ମୃତ୍ୟୁରେ ଡିଏଫ୍ ସମ୍ପୃକ୍ତ ଥାନ୍ତି ଓ ବିଦ୍ୟାଭାରତୀ ସମ୍ପୃକ୍ତ ଥାନ୍ତି, ତାହେଲେ ବିଦ୍ୟାଙ୍କୁ ଜେରା କଲା ପରେ ଡିଏଫ୍ଙ୍କର ଛାତି ଧଡ଼ଧଡ଼ ନିଶ୍ଚିତ ହେବ। କାହିଁକି ନା ବହୁତ କିଛି କଥା ଯଦି ବିଦ୍ୟା କୌଣସି କଥା ଆମେ କହିପାରିବା ଲିକ୍ କରନ୍ତି, ଭୁଲ ବଶତଃ ହେଉ ବା ଅଜାଣତ ହେଉ କି ସତରେ ହେଉ, ନିଶ୍ଚିତ ଭାବରେ ସେଇଟା ଡିଏଫ୍ଙ୍କ ପାଇଁ କାଳ ହେବ। ତେଣୁ ଆଜି କ୍ରାଇମବ୍ରାଞ୍ଚ ନଜରରେ ବର୍ତ୍ତମାନ ଆମେ କହିପାରିବା ବିଦ୍ୟାଭାରତୀ ରହିଛନ୍ତି, ତା ସହିତ ଆମେ କହିପାରିବା ଡିଏଫ୍ ମଧ୍ୟ ବର୍ତ୍ତମାନ କ'ଣ ଜେରା ହେଉଛି, ମନରେ ନିଶ୍ଚିତ ଭାବରେ ଚିନ୍ତା, କ'ଣ ସମ୍ପର୍କକୁ ନେଇ ସତ କହିବେ ନା ଯେଉଁ ସୌମ୍ୟଙ୍କର କେମିତି ଏନିଆ ଲାଗିଲା ଆଉ କେମିତି ମୃତ୍ୟୁ ହେଲା ସବୁ ଖୋଲିବେ ବିଦ୍ୟା। ଯଦି ସବୁ ସତ ଖୋଲି ଦିଅନ୍ତି ତାହେଲେ ଡିଏଫ୍ଙ୍କର ଅବସ୍ଥା କ'ଣ ହେବ, ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।